Hello everyone, welcome back to my YouTube channel. ତ ଆମେମାନେ ବାଲିଯାତ୍ରା ଦେଖି ଯାଇଥିଲୁ, ତ ତାର ଏଇ ବ୍ଲଗ୍ଟି ଆପଣମାନେ ଫୁଲ୍ ଦେଖନ୍ତୁ। କ'ଣ କେମିତି ଏନ୍ଜୟ କଲୁ, କ'ଣ କେମିତି ମସ୍ତି ମଜାକ ସବୁ ହେଲା, ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଯେ ଆମେ ସମସ୍ତେ ମିଶିକି ବାଲିଯାତ୍ରା ଦେଖିଯିବୁ, ବଟ୍ ଆଜି ନଥିଲା। ସଡନଲି ପ୍ଲାନ୍ ହେଲା, ଚାଲ ବାଲିଯାତ୍ରା ଦେଖିବା ଆଉ କ'ଣ। ତ ବାଟରେ ଯାଇକି ଯାହା ଯେମିତି ମସ୍ତି ଚାଲିଥିଲା ଗାଡ଼ି ଭିତରେ, ବେଶୀ ଆଉ କ'ଣ ମସ୍ତି କରିବୁ। ତ ଯାଇକି ଆମେମାନେ ଆଗ ଗୋଟେ ମଲ୍ରେ ବୁଲାବୁଲି କଲୁ। ଯେହେତୁ ସନ୍ଧ୍ୟା ହେଇନଥିଲା, ଟିକେ ଜଲ୍ଦି ଘରୁ ବାହାରିକି ଯାଇଥିଲୁ। ତ ସନ୍ଧ୍ୟା ହେଲା କ୍ଷଣି ଆମେ ବାହାରି ଗଲୁ ବାଲିଯାତ୍ରା ପଡ଼ିଆକୁ, ଟିକେ ବାଲିଯାତ୍ରା ଏକ୍ସପ୍ଲୋର୍ କରିବା ପାଇଁ। ତ ବହୁତ ବଡ଼ ବଡ଼ ଦୋଳି ପଡ଼ିଥିଲା ଆଉ ମୋତେ ତ ଦୋଳି ବହୁତ ପସନ୍ଦ। ଚାଲନ୍ତୁ, ଆଉ ଡେରି ନକରି ଆମେ ଆଗ ଡିସାଇଡ଼୍ କରିବା କି କେଉଁ ଦୋଳିରେ ବସିବା। ତ ଫାଇନାଲି ମୁଁ ଡିସାଇଡ଼୍ କଲି କି ମୁଁ ଟୋରା ଟୋରାରେ ବସିବି। ଟୋରା ଟୋରା ଦୋଳିଟା ବହୁତ ଭଲ ଲାଗେ, ବଟ୍ ଆଗରୁ ବି ମୁଁ ବସିଛି। ଆଉ କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦୋଳି ଏତେ ସ୍ପିଡ଼ି ନଥିଲା, କିନ୍ତୁ ଭଲ ଲାଗୁଥିଲା। ତାପରେ ଦୋଳି ଖେଳି ସାରିବା ପରେ ଆମେ ଟିକେ ଆଉ ଟିକେ ଏକ୍ସପ୍ଲୋର୍ କରିବା ପାଇଁ ବାହାରି ପଡ଼ିଲୁ। ବହୁତ ଭିଡ଼ ଥିଲା, ଯେହେତୁ ଖାଲିରେ ତ କୁହା ହେଇନି ନା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସବୁକିଛି, ଡେକୋରେସନ୍ ସୁନ୍ଦର, ଏତେ ଭଲ ଲାଗୁଥିଲା, ସତରେ ଆସିବା ପାଇଁ ଇଚ୍ଛା ହେଉନଥିଲା। ତାପରେ ମୁଁ ଏଠି ଟିକେ ମୋ ଭାଗ୍ୟ ଫଳ ବିଷୟରେ ଜାଣୁଥିଲି। ସବୁକିଛି ସତ ହିଁ କହିଲେ। ତାପରେ ସେଇଠୁ ଆଉ ଡେରି ନକରି ଆମେ ବାହାରି ପଡ଼ିଲୁ ଘରକୁ, କାହିଁକି ନା ଏତେ ବାଟ ରିଟର୍ଣ୍ଣ କରିବାର ଅଛି କଟକରୁ ଅନୁଗୁଳ। ତ ଆସୁ ଆସୁ ସନ୍ଧ୍ୟା ବି ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you so much for watching. Tata.